ବିଦେଶରେ ଫସି ରହିଛନ୍ତି 5 ଓଡ଼ିଆ ଶ୍ରମିକ। ହୋଟେଲ ମାଲିକଙ୍କ ପକ୍ଷରୁ ସେମାନଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ପ୍ରବାସୀ ଶ୍ରମିକମାନଙ୍କୁ ସହାୟତା ପାଇଁ ଅପିଲ କଲେ ଡକ୍ଟର ଅରୁଣ ପ୍ରହରାଜ। ସାଉଦି ଆରବରେ ଫସି ରହିଛନ୍ତି 5 ଓଡ଼ିଆ ଶ୍ରମିକ। ଏହି 5 ଜଣ ପ୍ରବାସୀ ଶ୍ରମିକଙ୍କୁ ଜଣେ ହୋଟେଲ ମାଲିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ହୋଟେଲର ମାଲିକ ଏବଂ ତାଙ୍କ ପୁଅ ଏହି ଶ୍ରମିକମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବା ସହିତ ଭାରତ ଫେରାଇ ଆଣିବାକୁ ଶ୍ରମିକମାନେ ଏକ ଭିଡ଼ିଓ ମାଧ୍ୟମରେ ନିବେଦନ କରିଛନ୍ତି। ସେଠି ଆମକୁ ମାଲିକ କହିକି ଆଣିଲା 8 ଘଣ୍ଟା 9 ଘଣ୍ଟା ଡ୍ୟୁଟି, ଏଠି 18 ଘଣ୍ଟା 20 ଘଣ୍ଟା ଡ୍ୟୁଟି କରେଇଲା। ତାପରେ ନା ଖାଇବାକୁ ଦେଉଛି ନା ପିଇବାକୁ ଦେଉଛି, କରୋନାରେ ବହୁତ ହଇରାଣ କଲା, ଖାଇବାକୁ ନାହିଁ ପିଇବାକୁ ନାହିଁ। ତାପରେ ଆମେ ଯଦି ତାକୁ ବିରୋଧ କଲୁ କହିଲୁ ଇଏ କଲୁ, ତ 2 ପିଲାଙ୍କ ନାଁରେ କେସ୍ ପକାଇ ଦେଇଛି, ଆମେ 3 ଜଣଙ୍କ ନାଁରେ ହୋରୁପ ଲଗାଇ ଦେଇଛି। ଆମେ ଜାଣିନଥିଲୁ, ଏବେ ଆମେ ଇଏ ଜାଣିଲୁ ଯେ କେସ୍ 2 ପିଲା ନାଁରେ କେସ୍ କରିଦେଇଛି ଆଉ 3 ପିଲାଙ୍କ ନାଁରେ ହୋରୁପ ଲଗାଇ ଦେଇଛି। ଆମେ ବହୁତ ଅସୁବିଧାରେ ଅଛୁ। ଇଣ୍ଡିଆନ ଆମ୍ବାସିକୁ ଆମେ 3 ହେଲା ସବୁ କହିଲୁଣୁ, ସେ ଆଜି ପର୍ଯ୍ୟନ୍ତ କିଛି ରେସ୍ପନ୍ସ ନେଉନାହାନ୍ତି। ହମ୍ ଭାଇ 20 ଘଣ୍ଟା କାମ ନେଇ କର ସକେଙ୍ଗେ ତୋ ଆମକୁ ଅର୍ ବି ଟର୍ଚର କରନା ଲାଗା। ତୋ ହାମରେ 2 ଆଦମୀକେ ନାମେ ଏସା ଝୁଟା ମୁଟା କେସ୍ ଡାଲକେ ରଖା ହେ, ଅର୍ 3 ଆଦମୀ ଯୋ ହେ ଉନକେ ନାମେ ହୁରୁପ ଡାଲକେ ରଖା ହେ। ଜବ ହମ ଉସକୁ ବୋଲେ କି ଭାଇ ହାମରେ ନାମେ ଏସା ଝୁଟା ମୁଟା କେସ୍ ଡାଲକେ ରଖା ହେ, ହମ ଜବ ବୋଲେ କି 20 ଘଣ୍ଟା କାମ କରନା କରୋ, ନାଇଁ ତ ମୁଁ ପୋଲିସକୁ ଦେ ଦଉଁ। ହମ ଫିର ବରଦାସ୍ତ କରକେ କାମ କରେ, କରନା କେ ବାଦ ମେ ହମାରେ ଇଣ୍ଡିଆନ ଏମ୍ବାସି ସେ ହମ ରବ୍ତା କରେ, ଯେ ଇଣ୍ଡିଆନ ଏମ୍ବାସି ସେ ରବ୍ତା କରେ ତୋ କୋଇ ସୁନୱାଇ ନେଇ କରା। ହମାରେ ଅରୁଣ କୁମାର ସାର୍ ଯୋ ହେ ହମ ଉନକୁ ଅପିଲ କରେ, ଓ ଆପଣା ହେଲ୍ପ କରନେ କେ ଲିଏ ହମ ଉନସେ ଜବ ମଦଦ ମାଗେ ତୋ ଆପଣା ଇଣ୍ଡିଆନ ଏମ୍ବାସିକୁ ଲେଟର ଦିଏ। ଜବ ଇଣ୍ଡିଆନ ଏମ୍ବାସି ଆପଣାକୁ ଏକ ସୋସିଆଲ ୱର୍କର ଦିଆ, ତୋ ବୋଲା କି ତୁମ ଲୋକ ଆଓ, ହମ 3 ଆଦମୀ ଜିଦା ମେ ହେ ଅର୍ 2 ଆଦମୀ ଯୋ ହମ ହେ ତୋ ହମାରେ ନାମେ ଯୋ କେସ୍ ଡାଲା ହେ ହମ ରିୟାଦ ମେ ହେ, ହମ 1 ମହିନେ କା ଜମାନା ହୋ ଗଏ, ଅଭି ହମାରା କୋଇ ସୁନୱାଇ ନେଇ ହୋ ରହା। ଅନ୍ୟପଟେ ସାଉଦି ଆରବରେ ଥିବା ଭାରତୀୟ ଏମ୍ବାସିରେ ଏନେଇ ଅବଗତ କରାଇଛନ୍ତି ଗ୍ଲୋବାଲ ଓଡ଼ିଆ ଡାଏସ୍ପୋରାର ପ୍ରତିଷ୍ଠାତା ନିର୍ଦ୍ଦେଶକ ଡକ୍ଟର ଅରୁଣ କୁମାର ପ୍ରହରାଜ। ଏଥିସହ ବୈଦେଶିକ ମନ୍ତ୍ରଣାଳୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅବଗତ କରାଯାଇଛି। ରିୟାଦରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ମଧ୍ୟ ସେ ସୂଚନା ଦେଇଥିବା କହିଛନ୍ତି। ତୁରନ୍ତ ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ସେ ନିବେଦନ କରିଛନ୍ତି। ଅର୍ଗସ୍ ଟିଭି ଚ୍ୟାନେଲକୁ ମୋର ଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କ ପ୍ରୟାସରେ ଆମ ଯେଉଁ 9 ଓଡ଼ିଆ ଶ୍ରମିକ ଭାଇମାନେ ଓମାନରେ ଫସି ରହିଥିଲେ ସେମାନେ ଫେରିଆସିଛନ୍ତି, କିନ୍ତୁ ଏଥର ମୁଁ ଟିକେ ବିଚଳିତ ହୋଇପଡ଼ିଛି। କାରଣ ଆମ 5 ଓଡ଼ିଆ ଭାଇ ସାଉଦି ଆରବରେ ଫସି ରହିଛନ୍ତି। ତାଙ୍କ ପାଇଁ ମୁଁ ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ ସହିତ କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ବି ସାହାଯ୍ୟ ମିଳିନାହିଁ। ଏଥିରେ ଆମ ଅନରେବୁଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ହସ୍ତକ୍ଷେପ କରିଛନ୍ତି ଆଉ ସିଏ ବି ଚିଠି ଲେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ପିଲାମାନେ ସେଠି ଗୋଟେ ମସ୍କରେ ପଡ଼ି ରହିଛନ୍ତି ବହୁତ ଦୟନୀୟ ଅବସ୍ଥାରେ। ତାଙ୍କ ଆକ୍ଚୁଆଲି ତାଙ୍କ ଏମ୍ପ୍ଲୟର ତାଙ୍କ ଏଗେନଷ୍ଟରେ ଫଲ୍ସ କେସ୍ କରିଛି ଆଉ ତାଙ୍କୁ ବନ୍ଧୁଆ ମଜଦୁର ଭଳିଆ ଖଟାଇବାକୁ ଚେଷ୍ଟା କରୁଥିଲା, ସେଇଟା ବିରୋଧ କଲାବେଳକୁ ତାଙ୍କ ନାଁରେ ସେମାନେ କେସ୍ କରିଥିଲେ ଆଉ ସେମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ ଅନୁରୋଧ କରୁଛି ଯେ ଶୀଘ୍ର ହସ୍ତକ୍ଷେପ କରି ତାଙ୍କମାନଙ୍କୁ ଯେମିତି ଆମ ତାଙ୍କ ଭିଟାମାଟିକୁ ଫେରାଇ ଆଣନ୍ତୁ। ଅଭିଯୋଗ ଅନୁସାରେ ଚାକିରି ଦେଇଥିବା ଏହି ହୋଟେଲ ଶ୍ରମିକମାନଙ୍କୁ ଚୁକ୍ତି ଅନୁସାରେ ଦରମା ଦେଉନାହିଁ, କିନ୍ତୁ ଜୋର ଜବରଦସ୍ତ ଭାଉଚର ଉପରେ ଦସ୍ତଖତ ନେଉଛି। 18 ଘଣ୍ଟା କାମରେ ଲଗାଉଥିବା ବେଳେ ଶ୍ରମିକମାନଙ୍କୁ ଆବଶ୍ୟକ ଖାଦ୍ୟ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।